ବର୍ଷ ଦେଖି କ୍ଲିନେଷ୍ଟ ପଲିଟିସିଆନ ଯୋଉ ଗୋଟେ ଆୱାର୍ଡ ଦେବା କଥା ନୁହଁ, ଅତୁନ ବାବୁକୁ, ପ୍ରତାପ ଦେବକୁ ଦେବା କଥା। ନ୍ୟାସନାଲ ଲେଭେଲରେ ଯଦି କ୍ଲିନେଷ୍ଟ ପଲିଟିସିଆନ କ୍ୟାରେକ୍ଟର ଯଦି କିଏ ଆସିବେ, ଅତୁନ ସବ୍ୟସାଚୀ ଆଉ ପ୍ରତାପ ଦେବ ଯୋଉଟା ଏବେ ଆମ ବିରୋଧରେ କହୁଛନ୍ତି, ତାଙ୍କୁ ଦେବା କଥା। ତାଙ୍କୁ ଆମେ କେତେବେଳେ ଯଦି ସୁଯୋଗ ଆସିବ ଗୋଟେ ଫର୍ମ, ଆଜିକାଲି ତ ଆୱାର୍ଡ ଦେବାର ଅଭାବ ନାହିଁ ଭାରତ ବର୍ଷରେ, ବହୁତ ଦେଖୁଛି, ବହୁତ ଆୱାର୍ଡ ବି ବଢ଼ିଆ ବଢ଼ିଆ ମ୍ୟାନେଜମେଣ୍ଟ କରି ଦିଆହେଉଛି, ତାଙ୍କୁ ଦେଇଦେଲେ ତାଙ୍କ ଜୀବନ ବି ସାର୍ଥକ ହେଇଯାଆନ୍ତା।